झुकेगा नहीं साला, ଏମିତି ଗୋଟେ ଯାଦୁକରୀ ଡାଇଲଗ୍ ଦେଖିବାକୁ ମିଳିଥିଲା ପୁଷ୍ପା ଫିଲ୍ମରେ। ସେତେବେଳେ ଏଇ ଡାଇଲଗ୍ଟି ବହୁତ ଭାଇରାଲ ହେଇଥିଲା। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମଣ୍ଡାନାଙ୍କର ଅଭିନୀତ ଏହି ଫିଲ୍ମର ଦ୍ୱିତୀୟ ଭାଗ ଏବେ ଓଡ଼ିଶାର ମାଲକାନଗିରିଠାରେ ସୁଟିଂ ହେଉଛି। ସୋଲ ଓ କିଛି କେମିକାଲର ମିଶ୍ରଣରେ ଅବିକଳ ଚନ୍ଦନ କାଠ ପରି ଦିଶୁଥିବା କିଛି କାଠ ତିଆରି ହେଇଛି, ଯାହାକୁ ଦେଖିଲେ ଲାଗିବ ଯେ ଏହା ଗୋଟେ ଚନ୍ଦନର କାଠ। ଯେଉଁ ଭୟଙ୍କର ଷ୍ଟଣ୍ଟ ଗୁଡ଼ିକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ କୌତୂହଳ ରହିଥାଏ, ସେହି ପ୍ରକାର ଷ୍ଟଣ୍ଟ ସିନ୍ ଗୁଡ଼ିକ ମଧ୍ୟ ଏଠାରେ ସୁଟିଂ କରାଯାଉଛି। ରକ୍ତ ଚନ୍ଦନ କାଠର ସ୍ମଗଲିଂ କାରବାରକୁ ନେଇ ହିରୋ ଏବଂ ଯେଉଁ ଭିଲେନ୍ ରହିଛନ୍ତି, ତାଙ୍କରି ମଧ୍ୟରେ ଯେଉଁ ଟକରାଟକରି ଚାଲିଛି, ତାରି କାହାଣୀକି ନେଇ ଏଇ କାହାଣୀ ଗତିଶୀଳ ହେଇଛି। ଓଡ଼ିଶାରେ କୌଣସି ସାଉଥ୍ ଫିଲ୍ମର ସୁଟିଂ ହେବା ଏହା ପ୍ରଥମ ଘଟଣା। ଏହାକୁ ନେଇ ଅନେକ କୌତୂହଳ ଦେଖାଦେଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ଦେଖିବାକୁ ଆସୁଛନ୍ତି ସୁଟିଂ ସ୍ପଟ୍। ଏଠାରେ 500ରୁ ଅଧିକ ଲୋକଙ୍କୁ ନେଇ ସୁଟିଂ ଜାରି ରହିଛି। ଆଉ ଏଠାକୁ ସୁଟିଂ ଦେଖି ଆସୁଥିବା ଲୋକମାନଙ୍କ ମଧ୍ୟରୁ କେତେକ ଲୋକ ମଧ୍ୟ ସୁଟିଂରେ ସ୍ଥାନ ପାଇଛନ୍ତି ବିଭିନ୍ନ ପ୍ରକାର ଆକ୍ଟିଂ କରିବା ପାଇଁ। ଓଡ଼ିଶାର କଳାକାର ଭାବେ ମିଟୁ ମିଥୁନ, ରମେଶ ମହାନ୍ତି, ହରିହର ଦଳ ବେହେରା ପ୍ରମୁଖ ଏହି ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ମାଓ ପ୍ରବଣ ମାଲକାନଗିରି ଅଞ୍ଚଳରେ ପୁଷ୍ପା 2ର ସୁଟିଂ ହେବା ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ରହିଥିଲା। ଓଡ଼ିଶା ପୋଲିସ ପୁଷ୍ପା 2 ଟିମ୍କି ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଯୋଗାଇ ଦେଇଛି। ଫିଲ୍ମର ସମସ୍ତ ଆଉଟଡୋର ଲୋକେସନ୍ ମାଲକାନଗିରିରେ ସୁଟିଂ ହେବ ବୋଲି ଜଣାପଡ଼ିଛି ଏବଂ ଅବଶିଷ୍ଟ ଯାହା ଇନଡୋର କାର୍ଯ୍ୟକ୍ରମ ରହିଛି, ଇନଡୋର ସୁଟିଂ ରହିଛି, ତାହା ବିଶାଖାପାଟଣାମ ଏବଂ ହାଇଦ୍ରାବାଦରେ ହେବ ବୋଲି ଫିଲ୍ମ ଟିମ୍ ସୂଚନା ଦେଇଛି। ସୁଟିଂ ସ୍ପଟରୁ କଳିଙ୍ଗ ଖବର ବ୍ୟୁରୋ।